ବହୁତ ଭଲ ଲାଗେ ନା ଯଦି ଗର୍ଲଫ୍ରେଣ୍ଡର ମେସେଜ୍ ବା କଲ୍ ଆସିଗଲେ? ଠିକ୍ ସେମିତି ମୋର ଗୋଟେ କଲ୍ ଆସିଥିଲା, ଆଉ କଲ୍ ରିସିଭ୍ ହେବା ମାତ୍ରେ ଶୁଣିବାକୁ ପାଇଲି, ସରି, ସେଇଠି ସମସ୍ତେ ଥିଲେ, ତୁମକୁ ମୁଁ କିଛି କହିପାରିଲିନି। ତା'ମାନେ ନୁହଁ ଯେ ମୁଁ ତୁମକୁ ପସନ୍ଦ କରେନି। ତୁମେ ସେଠି କିଛି ନ କହି ମୁଣ୍ଡ ପୋତି ଚାଲି ଆସିଲ ତ ମୁଁ ଭାବିଲି ତୁମକୁ ଖରାପ ଲାଗିଥିବ ବୋଧେ। ସେସବୁ କଥା ଶୁଣିଲା ପରେ ମୋତେ ଏମିତି ଲାଗିଲା ଯେ ଦୁନିଆର ସବୁଠୁ ଖୁସି ମୋତେ ମିଳିଯାଇଛି। ବହୁତ ଖୁସି ହେଲି, ଖୁସିରେ ନାଚିବାକୁ ଲାଗିଲି ଆଉ କହିଲି, ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ, ତୁମେ ବି ମୋତେ ପସନ୍ଦ କରୁଛ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ସେ କହିଲେ, ସତରେ ତୁମେ ରାଗିନ ତ? ମୁଁ କହିଲି, ଆରେ ମୁଁ କ'ଣ ପାଇଁ ରାଗିବି? ଆଉ ତୁମେ ନହେଲେ ଆଉ କିଏ ଗୋଟେ ବି ତ ହେଇଯାଇଥାନ୍ତେ ନା ମୋ ଲାଇଫ୍ରେ। ସେ କହିଲା, ଚୋର କ'ଣ କହିଲ? ମୁଁ ନହେଲେ ଆଉ କିଏ? ତୁମେ କାଲି କଲେଜ ଆସ, ଦେଖିବ ମୋତେ। ଏମିତି ମଜା ଲାଗେ ନା ଗର୍ଲଫ୍ରେଣ୍ଡ ସହ ଛୋଟ ଛୋଟ ଝଗଡ଼ା ପୁଣି ଜାଣିଶୁଣି କରିବାକୁ। ସେହି ଝଗଡ଼ାରେ ପ୍ରକୃତ ଭଲ ପାଇବା ଥାଏ।